କଣ ପାଟି ସବୁ ଯେ କିଏ ଖା ଠିକ ନାହିଁ ସାଙ୍ଗ ସାରେ ରଣ ମୋ ଚୁଟି ଟାଣି ଦଉଛି ସବୁବେଳେ ଝିଅଙ୍କ ସାଙ୍ଗ ଲାଗିଲା ବାପା ଗୁଣ ଗଲା ନାହିଁ ଏ ତମେ ନା ତ ସବୁ ଆଇଲ ସେ ଡାଙ୍ଗ କୁଆଡେ ଗଲା ସାରେ ମୁଁ ତାଙ୍କ ଘରକୁ ଯାଇଥିଲି ତା ବୋଉ ଗଲେ ସେ ହଗି ଦେ ଯାଇଛି ହଉ ସେ ଆସୁ ଆସୁ ତାକୁ 5 ଦିନ ବୋଧେ ଆସୁଛି ଆଜି ଏଇଟା କଣ ତ ମାମୁଁର ଖଳା ତ ଯେତେବେଳେ ହେଲେ ତାହେଲେ ମୋ ବୋଉ କହୁଥିଲା ଡେଲି ଆସିଲେ ଭଲ ପାଠ ହୁଏ କହୁଥିଲା ଆଇ ବସୁ ଜାଲ ଚିପିଦେଲେ କ୍ଷୀର ବାହାରିବ ବାହା କହିଲେ ଆସୁ ଆସୁ ତାହେଲେ ଧନିଆ ବାଲେ ତାହେଲେ ମୁଁ ଖେଳିବୁ ଆଉ ଖେଳିବା ବୟସ ଅଛି ତ ଖୋଲି ବସ ପାଠ ପଢିବ ନା କଣ ତାହେଲେ ତ ନାକି ଆଜି କଣ ଟିଉସନ ଦୁଦି ଏ ତାହେଲେ ଭଲୟା ତମେ ସତ ଜାଣିନା ଆଜି କଣ ତାହେଲେ ଆଜି କଣ ବାହାଘର ଲାଗି ତମର ସବୁବେଳେ ବଦମାସି ଗଲା ନାହିଁ ସବୁବେଳେ ତାହେଲେ ଆଜି ତନିଲ ଜନ୍ମଦିନ କି ଏଇଟା ଜାଣିଛି ଶନିର ଜନ୍ମଦିନ ନିଆଁ ଖାଇବା ଜନ୍ମଦିନ ଏଇଟା ଖାଲି ଜାଣିଛି ପାଠ ସାଥ ନାହିଁ ତାହେଲେ ଆଜି କଣ କହୁନାହାନ୍ତି ଆରେ ମୂର୍ଖ ଆଜି ହଉଛି ଗୁରୁ ଦିବସ ଓହୋ ତାହେଲେ ଗୋଦିଆ ଯୋଉ ଗାଈ ଧୁଆ ଦେଇଛି ସେଇ ଗୋଲୁ ଦିବସ ହଁ ତାହେଲେ ତାଙ୍କ ଲୋକ ଅନ୍ଧିଆ ଗାଈ ବାତୁଳି ଦେଇଛି ମୂର୍ଖ ଆଜି କଣ ହୁଏ କହୁନାହାନ୍ତି ଗୁଲୁ ଦିବସ କଣ ହୁଏ ତ ଟିକେ କୁହନ୍ତୁ ଆମକୁ ଆରେ ମୂର୍ଖ ଆଜି ଛାତ୍ରଛାତ୍ରୀ ମାନେ ତାଙ୍କ ଗୁରୁକୁ ପୂଜା କରନ୍ତି ଖାଲି କଣ ଏତିକି ଗୁରୁଙ୍କୁ ମିଠା ଦିଅନ୍ତି ଭଲ ଭଲ ନୂଆ ଉପହାର ଦିଅନ୍ତି ତମେ ମାନେ କୁଳଙ୍ଗାର ଦଳ ଏମିତି ଭାଗ୍ୟ ଉଠିଲ ପୂଜା କରିବା ଦୂରର କଥା ଗୁରୁ ଦିବସ କଣ ଜାଣିନା ତାହେଲେ ଏଇ କଥା ତାହେଲେ ଆପଣ 10 ମିନିଟ୍ ନୁହନ୍ତି ଆମେ ତମେ ଅଧଘଣ୍ଟେ ଭିତରେ ତାଙ୍ଗେ ଆସୁଛୁ କଣ କରିବ ମୁଁ ଟିକେ ଶୁଣେ ସାର୍ ଆମେ ବି ଆପଣଙ୍କୁ ପୂଜା କରିବୁ ମିଠା ବି ଖୋଇବୁ ଯାହା ପିଲାମାନେ ଆଜି କଣ ଆଜି କରୁଛନ୍ତି ଖାଇବାକୁ ମୁଁ ଫୋନ କରି ଟିକେ କହିଦିଏ ଆମ ଘରେ ହଁ ହ୍ୟାଲୋ ଶୁଣୁଛ ଏ କଣ ଆଜି ପିଲାମାନେ ଆଜି କଣ ଗୁରୁ ଦିବସ କଣ ଖାଇବା ବ୍ୟବସ୍ଥା କରିଛନ୍ତି ଆଜି ମୋ ପାଇଁ ରୋଷେଇ କରିବନି ଆଉ ମୁଁ ନେଇଯାଉଛି ଛୁଆ ପିଲା କଣ ଖାଇବେ ରୋଷେଇ କ'ଣ ଆଜି ହଁ ମୁଁ ଯାଇକି ପହଞ୍ଚୁଛି ଆଉ ପିଲାମାନେ ଯାଇଛନ୍ତି କ'ଣ ଆଣିବାକୁ ସବୁ ହଉ A few moments later କୁଆଡ଼େ ଗଲେ ପିଲାମାନେ ଆସି ଏତେ ବଡ଼ ହେଲାଣି ପେଟର ଭୋକ ଆଜି ଆଉ କୁଆଡ଼େ ହେଲାଣି ତାହେଲେ ଭଲ ଖାଇବା ଜିନିଷ ଆଣିଥିବ ବୋଧେ ଦେଖିଆ ଦିଅ ଖାଲି ପାଣି ଗାଈ ନା କଣ ତୁରାଣି ଦେଲା ଭଳିଆ ମାଡ଼ିଆ ଆଣି ଦଉଛ ତାହେଲେ ଆହୁରି ଅଛି ପିଲାମାନେ ଆସଲେ ତାହେଲେ ଆମେ ଆଲୋ କଣ କରିଦଉଛୁ ଆନନ୍ଦେ କଣ ଏ ଗାଈ ନା କଣ ମତେ ଘାସ ଦଉଛ ମତେ ଇଏ କଣ ଇଏ ଗୋଲୁ ମାଗଲ ଇଏ କଣ ଗୋଲୁ ଗଦ ଗୋଲୁ କୁମ୍ଭକର୍ଣ୍ଣ ଥାଉ ତମ ପୂଜା ଏତିକି ଥାଉ ଆଉ କଣ ଆଣିଛ କଣ ଦିଅ ଖାଇବାକୁ କଣ ତାହେଲେ ପୂଜା କଲେ ଟିକେ ଡାଲି ଦିଅ ଧୂପ ମଶା ଲାଗୁଛି ନା ମଶା ଧୁଆ ଦଉଛ ଧୂପ କିଏ ବୁଲା ମଶା ଧୂପ କଣ ବୁଲୁଛ ତାହେଲେ ଧୂପ ଆମ ଗଲେ ଇଏ ଥିଲା ଆଉ ଥାଉ ତମ ପୂଜା କର ସେତିକି ଥାଉ ତାହେଲେ ଏବେ ବଳି ପଡିଆକୁ ଯିବି ନା ମାଳ ଆଣିବ ତାହେଲେ ଆମ ବାଲିରେ ମଣ୍ଡଳ ଗତ ହେଇଥିଲା ମୁଁ ଫୁଲ ତୋଳିକି ନେଇକି ଆଇନି ଆଉ ଥାଉ ତମ ଭକ୍ତି ମୁଁ ଜାଣିବନି ବହୁତ ଝରି ପଡୁଛି
ତମ ପୂଜା ପାଠ ସେତିକି ଥାଉ କଣ ଭଲ ଭଲ କଣ ଖାଇବା ମିଠା ମିଠି କଣ ଆଣିଛନ୍ତି କଣ ଦିଅ ଖାଇବା ଆଉ ଲଦାମ ଥଦାମ ତ ପଇସା ପତ୍ର ନାହିଁ ଆଉ ଆମ ବାଲିରେ ଗୋଟେ ଥନ୍ତିଲା ହେଇଥିଲା ଏଇଟା ନିଅ ଆଉ ଗୁଲୁମାଙ୍କୁ କହିବ ବାଦି ଦେବେ ଖାଇଦବ ଆଉ କଣ ଚାଲିଛି ଏଠି ତମ ଭଳି କିଛି ପିଲାମାନଙ୍କ ପାଇଁ ଆଜି ଗୁରୁ ଶିଷ୍ୟ ସମ୍ପର୍କ ଆଜି କିଛି ମାନେ ନାହିଁ ଯେ ହଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେ ଗୁରୁ ଶିଷ୍ୟ ସମ୍ପର୍କକୁ ବଜାୟ ରଖିବା ପାଇଁ ଗୁରୁଦେଶ ରୂପେ ପାଳନ କରୁଛନ୍ତି ହେଲେ ତମେ ମାନେ ୟାର ଥଟ୍ଟା ମଜା ଉଡଉଛ ତମକୁ ମୁଁ କେତେ ଥର କହିଛି ଗୁରୁକୁ ନ ମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର ହେଲେ ତମେ ମାନେ ଏଠି ଗୁରୁର ମଜା ଉଡଉଛ ତାହେଲେ ଆମର ଭୁଲ ହେଇଯାଇଛି ଆମକୁ କ୍ଷମା କରିଦିଅନ୍ତୁ। हे गुरु तुमे मंगलमय कृपा बिनु मुक्ति नाही हे गुरु तुमे मंगलमय कृपा बिनु